ହାଇ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଭାଇ, ଗୋଟେ କଥା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଯେ ଆଜିର ଯୋଉ ସମୟ ଆପଣଙ୍କ ପାଖରେ ଚାଲିଛି, ଯୋଉଟା ଯୋଉ ସମୟରେ ଆପଣ ଗତି କରୁଛନ୍ତି, ସେ ସମୟର ସଠିକ ୟୁଟିଲାଇଜ କରନ୍ତୁ। କାହିଁକି ନା ସେମିତି କିଛି ଦୁର୍ଘଟଣା ମୋ ସହିତ ହେଇଛି, ମୁଁ ଯୋଉଟା କି ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛି। ଦେଖ ଭାଇ, ଆଜିକା ଡେଟ୍ରେ ଯଦି ଆପଣଙ୍କ ପାଖରେ ରୋଜଗାର ନାହିଁ କି ଆପଣମାନେ ଭଲ ରୋଜଗାର କରୁନାହାନ୍ତି କିମ୍ବା ଆପଣଙ୍କ ପାଖରେ ସେତିକି ଧନ ନାହିଁ, ତ ଧରି ନିଅନ୍ତୁ ଯେ ଆପଣଙ୍କର ବଞ୍ଚିବା ଆଉ ମରିବା ଭିତରେ କିଛି ବି ଫରକ ନାହିଁ। ଏଇଟା ମୁଁ କାହିଁକି କହୁଛି, ଦେଖନ୍ତୁ ଭାଇ, ଆଜି ଆପଣ ଘରେ ଅଛନ୍ତି, ବାପା ମାଆଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଉଛନ୍ତି। ଆପଣ କେବେ ଭାବି ନାହାନ୍ତି କି ମୋ ଭବିଷ୍ୟତରେ ଯଦି ମୋ ବାପା କି ମୋ ମା ମୋ ଠାରୁ ଦୂରେଇ ଯାଆନ୍ତି, ତ ମୁଁ କେମିତି ଚଳିବି? ବାସ୍, ଏବେକା ଟାଇମକୁ ଭାବି ଆପଣ ଚଳୁଛନ୍ତି। ତ ଯେତେବେଳେ ସେମାନଙ୍କର ହାତ ଉଠିଯିବ ମୁଣ୍ଡ ଉପରୁ, ସେତେବେଳେ ଭାବି ନେବେ କି କ'ଣ କହିବି ଆଉ। ବହୁତ କଷ୍ଟ ହୁଏ ସେତେବେଳେ, ବହୁତ କଷ୍ଟ ହୁଏ ନିଜକୁ ସର୍ଭାଇଭ୍ କରିବା ପାଇଁ, ନିଜ ଲାଇଫକୁ ବଞ୍ଚେଇକି ରଖିବା ପାଇଁ। ଆଉ କିଛି ଯେଉଁମାନଙ୍କ ସହିତ, ଯେଉଁମାନଙ୍କ ଭଲ ପାଇବା ପାଇକିରି ଆଜି ବଞ୍ଚେଇକି ରହୁଛନ୍ତି କି ଯେଉଁମାନଙ୍କ ଭଲ ପାଇବା ନେଇକି ଖୁସିରେ ଅଛନ୍ତି, ଦେଖିବେ ଦିନେ ସେ ସମୟ ଆସିଲେ ସେ ଭଲ ପାଇବାକୁ ସେ ଗୋଡ଼ରେ ଆଡ଼େଇ ଦିଏ। ଯେତେବେଳେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ନଥିବ, ସେତେବେଳେ ଆପଣଙ୍କର ଭଲ ପାଇବାକୁ ସେ ଗୋଡ଼ରେ ଆଡ଼େଇ ଦେଇକି ଚାଲିଯିବେ। ସେତେବେଳେ ଭାବିବେ ଯେ ନାଇଁ, ମୁଁ ଯେଉଁ ଲାଇଫରେ ମୁଁ ଆ ସହିତ କଥା ହେଉଥିଲି, ଯେଉଁ ଟାଇମରେ ମୁଁ ରୋଜଗାର କରିବା ଟାଇମ୍, ସେ ସମୟରେ ମୁଁ ତା ପଛରେ ଗୋଡ଼ଉଥିଲି, ତା ପାଇଁ ଟାଇମ୍ ଦେଉଥିଲି, କିନ୍ତୁ ଆଜିକା ଡେଟ୍ରେ ସେ ମୋତେ ଛାଡ଼ି ଚାଲିଗଲା। ସେ କଥାକୁ ନେଇକରି ଆପଣ ବହୁତ ମନ ଦୁଃଖ କରିବେ। କିନ୍ତୁ ମନ ଦୁଃଖ କଲେ କିଛି ଲାଭ ନାହିଁ ଭାଇ। ବରଂ ଏବେ ବି ସମୟ ଅଛି ଆପଣଙ୍କ ହାତରେ, ନିଜକୁ ଇମ୍ପ୍ରୁଭ୍ କରନ୍ତୁ, ନିଜ ସହିତ ନିଜକୁ ଲଢ଼େଇ କରିବା ଶିଖନ୍ତୁ। ବହୁତ ପ୍ରକାର ଅଛି, ସିଷ୍ଟମ୍ ଅଛି, ଯୋଉଠିକି ଯାଇକି ଆପଣ ଭଲ ଜାଗାରେ ପହଞ୍ଚି ପାରିବେ। ବହୁତ ସାରା ପ୍ଲାଟଫର୍ମ ଅଛି। ତ ନିଜ ସହିତ ନିଜକୁ ଲଢ଼େଇ କରିବା ଶିଖନ୍ତୁ, ବଢ଼ିବା ଶିଖନ୍ତୁ ଆଗକୁ। ଦେଖିବେ, ସେଇ ଜାଗାରେ ଯେତେବେଳେ ଆପଣ ପହଞ୍ଚିଯିବେ ନା, ସେତେବେଳେ ଧରି ନେବେ କି ଆପଣଙ୍କ ପାଖରେ ଭଲ ପାଇବାରେ ଯେତିକି ଖୁସି ନଥିଲା, ତାଠୁ ହଜାର ଗୁଣରେ ଅଧିକ ତମକୁ ଭଲ ପାଇବାରେ ସେ ଯୋଉ ଜାଗାରେ ପହଞ୍ଚିଥିବେ ଆପଣ, ତାକୁ ନେଇ ବହୁତ ଖୁସି ଫିଲ୍ ହେବ। ବହୁତ ଏତେ ବି ଖୁସି ଫିଲ୍ ହେବ ଯେ କାହାର ବି ଭଲ ପାଇବାର ଆବଶ୍ୟକତା ସେତେବେଳେ ନାହିଁ। କିଛି ବି ଭଲ ପାଇବା ଯଦି ଆପଣଙ୍କ ପାଖରେ ନ ମିଳିବ ବି, ଆପଣ ନିଜକୁ ଏତେ ଖୁସିରେ ରଖିପାରିବେ, ଯେତେବେଳେ ନିଜର ଆଚିଭ୍ କରିପାରିବେ, ନିଜର ଯୋଉ ଟାର୍ଗେଟ୍ ଥିଲା, ଟାର୍ଗେଟ୍ ପୂରଣ କରିଦେବେ, ସେତେବେଳେ ଜାଣିବେ ଲାଇଫରେ ଆଉ କିଛି ତା ଛଡ଼ା ଅଲଗା କିଛି ବି ଖୁସି ନାହିଁ। ତ ଲାଇଫରେ ନିଜକୁ ବଞ୍ଚେଇ ରଖିବା ପାଇଁ, ନିଜକୁ ଷ୍ଟ୍ରଙ୍ଗ ବନେଇବା ପାଇଁ କିଛି ନା କିଛି ଏମିତି ସୋର୍ସ ବାହାର କରନ୍ତୁ କି ଯଦି ଜଣେ ଆପଣଙ୍କୁ ଛାଡ଼ିକି ଯାଉଛି, ସେ ହଜାର ଥର ଭାବିବ କି ମୁଁ କାହାକୁ ଛାଡ଼ି ଦେଇଛି। ସେମିତି କିଛି ନିଜକୁ ବନାଅ କି ଜଣେ ଛାଡ଼ିକି ଯିବା ପୂର୍ବରୁ 100 ଥର ନୁହଁ, ହଜାର ଥର ସେ ଭାବିବ କି ମୁଁ କ'ଣ କରିଦେଲି, ଏ ପିଲାଟା ତ ମୋ ଭାଗ୍ୟରେ ହିଁ ଦରକାର ଥିଲା। ବାସ୍, ଜୟ ଜଗନ୍ନାଥ। ମୁଁ ଏତେ ବି ବଡ଼ ନୁହେଁ କି ଏତେ ବଡ଼ ମୋର ମାଇଣ୍ଡ ସେଟ୍ ନୁହେଁ କି ମୁଁ ଏତେ ବଡ଼ ଆପଣମାନଙ୍କଠୁ ବଡ଼ ନୁହେଁ କି ଆପଣମାନଙ୍କ ଚିନ୍ତାଧାରାଠୁ ମୋର ଚିନ୍ତାଧାରା ଅଧିକ ନୁହେଁ। କିନ୍ତୁ ବାସ୍, ମୋ ସହିତ ଯେଉଁ ଜିନିଷ ହେଇଛି, ମୁଁ ଆପଣଙ୍କୁ ବାସ୍ ସେଇ ଜିନିଷର କିଛି ମୁଁ ଆପଣଙ୍କୁ ଜଣାଉଛି, ଯୋଉଟାକି ହୁଏତ ଆପଣମାନଙ୍କ ଲାଇଫରେ କିଛି କାମରେ ଆସିଯାଇପାରେ। ଧନ୍ୟବାଦ ସମୟ ବାହାର କରି ମୋ ଭିଡ଼ିଓ ଦେଖିଥିବାରୁ। ବାଏ।